ଆପଣ ପାଇଁ ଗୋଟେ ବଡ଼ ପ୍ରଶ୍ନ ଆପଣ ପରିବାର କେମିତି ଚାଲିଛି ପିଲା ଛୁଆ କେଇଟା ଗୋଟେ ପୁଅ କାଇଁ ଆଉ ଦିଟା ହେଲାନି लेकिन ये साला कर क्या रहा है यहाँ पे ଦିଟା ସ୍ତ୍ରୀ ଦିଟା ସ୍ତ୍ରୀ ଓ ଅଧା ଅଧା ଛାଡ଼ ଗୋଟେ ସ୍ତ୍ରୀ ବାହାରେ ଅଛି ଗୋଟେ ସ୍ତ୍ରୀ ଘରେ ତତେ ମୁଁ ଆଜ୍ଞା ପାଟି କମ୍ପାନୀରେ କରି ମ୍ୟାନେଜମେଣ୍ଟ କରିଦେବି ନା ପାଟିରେ କୁହ କିଛି ନାହିଁ ନା ପାଟି କମ୍ପାନୀରେ କାମ କରି ମୁଁ ମ୍ୟାନେଜମେଣ୍ଟ କରୁଛି ଠିକ୍ ଟାଇମ୍ ଦରମା ଘରେ ପହଞ୍ଚେଇବି ତୁ ଗୋଟା ଛୁଆ କଣ ଅଧା ଅଧା କରୁଛ ଗୋଟେ ଆମର ପୁଅ ଆଜ୍ଞା ଆଉ